ଭଙ୍ଗା ଦଦରା ଘରେ କୁନି କୁନି ପିଲାଙ୍କର ଭବିଷ୍ୟତ ଗଢ଼ା। ଯେଉଁଠି ପାଠପଢ଼ା ସେଇଠି ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ନା ଅଛି ଆବଶ୍ୟକ ଶ୍ରେଣୀଗୃହ, ନା ରୋଷେଇ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରେଣୀଗୃହ ନଥିବାରୁ ଝାଟିମାଟିର ଘରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଦାମସାହି ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ଏହି ସ୍କୁଲରେ ସ୍ଥାୟୀ ଶ୍ରେଣୀଗୃହ ନଥିବାରୁ ବାଉଁଶ ଘେରା ଝାଟିମାଟିର ଘରେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଘର କରୁଥିଲେ ଅଧାରେ ହୋଇଯାଇଛି। ପିଲାମାନେ ଅସ୍ଥାୟୀ ଗୃହରେ ପାଠ ପଢ଼ୁଛନ୍ତି, ଯେହେତୁ ସ୍କୁଲ ଘରଟା ଅଧା ହେଇକି ରହିଛି, ହେଇପାରୁନି। ଏମିତିକା ଅବସ୍ଥା ଏଇଟାକ ତ ହେଇଛି, ଏଇ କରୋନା ପରେ ପରେ ଏଇ ଘରଟା କରାହେଇଛି। ଏଇ ଛୋଟ ଏଜବେଷ୍ଟ ଘରଟାରେ ବସିଛନ୍ତି, ଗୋଟେ ସାଇଡ଼୍ରେ ବସିଛନ୍ତି, ଗୋଟେ ସାଇଡ଼୍ରେ ରୋଷେଇ ହେଉଛି। ଏମିତି ଏମିତି ରୋଷେଇ ଚାଲିଛି, ଆଉ ପାଣିର ସୁବିଧା ନାହିଁ। ହାଫ୍ କିଲୋମିଟରରୁ ଯାଇକିରି ରୋଷେଇମାନେ ପାଣି ଆଣୁଛନ୍ତି, ପାଇଖାନାର ସୁବିଧା ନାହିଁ। ଏମିତିକି ଟିକେ ବାହାରକୁ କୁଆଡ଼େ ଯିବେ କ'ଣ କରିବେ କିଛିର ସୁବିଧା ନାହିଁ। 6 ବର୍ଷ ହେଲା ସ୍କୁଲ କୋଠା ନିର୍ମାଣ ଶେଷ ହେଉନଥିବାରୁ ଅସ୍ଥାୟୀ ଘରେ 30ରୁ ଅଧିକ ପିଲା ପଢ଼ୁଛନ୍ତି। ଶ୍ରେଣୀଗୃହ କାମ ଶେଷ କରିବାକୁ ବାରମ୍ବାର ଦାବି ହେଉଛି, ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ କପ୍ତିପଦା ବିଓଙ୍କୁ ପଚାରିବାରୁ ଶୀଘ୍ର କୋଠା ନିର୍ମାଣ କାମ ତ୍ୱରାନ୍ୱିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଅସ୍ଥାୟୀ ଘର ଏଜବେଷ୍ଟ ଘର କରାହେଇଛି, କାନ୍ଥ ଚାରିପଟରେ କାନ୍ଥ ନାହିଁ, ବାଉଁଶର ବାଡ଼ ତିଆରି କରାହେଇଛି ଆଉ। ବର୍ଷା ହେଲେ ବି ସେମିତି ପାଠ ପଢ଼ାଉଛନ୍ତି, ସେଇ ବହୁତ ଅସୁବିଧା ହେଉଛି ଆଉ। ଜଣା ହେଇଛି, ଜାଣିଛନ୍ତି, ପୂର୍ବରୁ ଆଗରୁ ଜାଣିଛନ୍ତି। ଜେଇ ଯେହେତୁ କାମଟା ବନ୍ଦ କରି ରଖିଛି, ଆମେ ଆଉ କିଛି କରିବା କହୁଛି କହିଲେ କାମ ନହେଲା ପର୍ଯ୍ୟନ୍ତ, ମୁଁ ନକଲା ପର୍ଯ୍ୟନ୍ତ କାମ କରିବ ନାହିଁ। ଏଇଟା ଆମ ସେ ସ୍କୁଲକୁ 2014 ମସିହାର ବିଲ୍ଡିଂ ସାଂକ୍ସନ୍ ହେଇଥିଲା ଏବଂ 2019 ପର୍ଯ୍ୟନ୍ତ ସିଏ ଯାହା କାମ ଇଏ କରିକି ଯେତିକି ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି ସେତିକି କାମ କରାହେଇଛି, ଆଉ ଅଧିକ ଫଣ୍ଡସ୍ ନାହିଁ। ତେଣୁ ମୁଁ ଏ ବାବଦରେ ବିଡ଼ିଓଙ୍କୁ ଚିଠି କରିବି ଏବଂ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିବି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ତେଣୁ ଶୀଘ୍ର ଶ୍ରେଣୀଗୃହ କାମ ଶେଷ କରିବାକୁ ଦାବି କରିଛନ୍ତି ଅଭିଭାବକ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।